ବର୍ଷ ବର୍ଷ ଧରି ବିପଦ ସଙ୍କୁଳ ଅବସ୍ଥାରେ ଚାଲିଛି ଏଠି ଜଳଯାତ୍ରା। ପାଦେ ପାଦେ ଜଗି ରହିଛି ମୃତ୍ୟୁର ଛନ୍ଦ। କେତେବେଳେ କାହାର ଜୀବନ ଯିବ ତାହା ଆକଳନ କରିବା ଅସମ୍ଭବ। ଜୀବନ ପାଇଁ ଏବେ ବାଜିରେ ଲାଗୁଛି ଜୀବନ। କୋରାପୁଟ ଜିଲ୍ଲା ସମେତ ଆଉ ଦୁଇ ଜିଲ୍ଲାର ଲୋକଙ୍କ ଗମନାଗମନ, ଚାଷବାସ ଏବଂ ପିଇବା ପାଣିର ବ୍ୟବସ୍ଥା ପାଇଁ ହୋଇଥିଲା ମୋରାନ ଡ୍ୟାମ। ବର୍ତ୍ତମାନ ଏହି ମୋରାନ ଡ୍ୟାମ ହେବା ପରେ ଲୋକଙ୍କ ସୁବିଧା ତ ଛାଡ଼ନ୍ତୁ, ବରଂ ଆହୁରି ବଢ଼ିଗଲା ଅସୁବିଧା। ଏହି ଡ୍ୟାମରେ ଥିବା ଅକାତକାତ ପାଣିରେ ଏବେ ବି ଭଙ୍ଗାରୁଜା କାଠ ଡଙ୍ଗାରେ ନିଜ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ଲୋକେ। ଅନେକ ଥର ଦୁର୍ଘଟଣା ବି ହୋଇଛି, ଅନେକ ଲୋକଙ୍କ ଜୀବନ ବି ନଷ୍ଟ ହୋଇଛି। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି କି ଏହି ଡ୍ୟାମ ଉପରେ ଏକ ପୋଲ ନିର୍ମାଣ କରାଯାଉ, ଯାହାଫଳରେ ଏହି ଲୋକମାନଙ୍କ ସମୟ ସହିତ ମୂଲ୍ୟବାନ ଜୀବନ ବି ବଞ୍ଚିପାରିବ। ଡଙ୍ଗା ଦେଇକରି ଯିବାକୁ ପଡ଼ୁଛି, ଆଉ ପ୍ରାୟ ରାସ୍ତା ଇଆଡ଼େ ହେଇନାହିଁ, ଆଉ ଏ ଡଙ୍ଗା ଚାଲିଛି ପ୍ରାୟ 40 ବର୍ଷ ହେଲାଣି। ବର୍ଷା ଦିନ ହେଲେ ବେଶୀ ହଇରାଣ ହେବା ପାଇଁ ପଡ଼ୁଛି, ଆଉ ବାଇକ୍ ବି ଯାଞ୍ଚ କରିବା ପାଇଁ ବର୍ଷା ଦିନ ବହୁତ ଅନ୍ତଃସ୍ଥିତ ହେବାକୁ ପଡ଼ୁଛି। ପ୍ରତିଶ୍ରୁତି ଦେଇଥିଲି କିନ୍ତୁ ଏ ଯାଏଁ କିଛି ପ୍ରତିଶ୍ରୁତି ଏ ଯାଏଁ କିଛି ନିଷ୍ପତ୍ତି ହେଇନାହିଁ। କେତେ ଥର ଉଦ୍ଘାଟନ ହେଲାଣି? ଏଇଟା ପ୍ରାୟ ହେଲାଣି 3 ଥର ଖଣ୍ଡେ ହେଇଗଲାଣି, ସିନା କୌଣସି କାର୍ଯ୍ୟକାରୀ ହେଇନାହିଁ। ଯେଉଁ ଭଳିଆ ବିପଦରେ ଆମେ ସମ୍ମୁଖୀନ ହେଉଛୁ, ଏଠି କେତେବେଳେ ଆମ ଜୀବନଟା ଚାଲିଯିବ କେହି ଜାଣିପାରିବେନି। ସରକାର ଉପରେ ଆମର କିଛି ଭରସା ନାହିଁ, ତ ଯେଉଁ ଭାଇ ଏଇ ମେଗା ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ତ ତାଙ୍କର ବଞ୍ଚିବା ପାଇଁ ତାଙ୍କେ କରୁଛନ୍ତି, ଆମ ପାଇଁ ବଞ୍ଚିବା ପାଇଁ ରାସ୍ତା ଖଣ୍ଡ ଦରକାର। ବଞ୍ଚିବେ କେମିତି? ଲୋକ କାଠଗଡ଼ା ହାଟକୁ ନିର୍ଭୟ କରୁଛନ୍ତି, ମୁଣ୍ଡରେ ପସରା ଭାଇ କ'ଣ ନଦୀ କ'ଣ ପହଁରିକିରି ଯିବେ କି? ଆଜ୍ଞା, ବର୍ଷ ବର୍ଷ ଦାବି ପରେ ବି ମିଳୁନି ମୌଳିକ ସୁବିଧା। ନଦୀ ପାର ହେବା ପାଇଁ ଏବେ ସାହାରା ସାଜିଛି ଭଙ୍ଗା ଡଙ୍ଗା। ଅନ୍ୟପଟେ କହିବାକୁ ଗଲେ ଏହି ଡ୍ୟାମ ଉପରେ ବ୍ରିଜ୍ଟିଏ ନଥିବାରୁ ଆଜକୁ ପ୍ରାୟ 25ରୁ ଅଧିକ ବର୍ଷ ଧରି ସ୍ଥାନୀୟ ଲୋକମାନେ ଏମିତି ହିଁ ଭଙ୍ଗାରୁଜା ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଡ୍ୟାମ ଉପରେ ପୋଲ ପାଇଁ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଦାବି କରିବା ସହିତ ଧାରଣା ମଧ୍ୟ ଦେଇଥିଲେ, ଯାହାକୁ ନେଇ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା ସମେତ ସମସ୍ତ ରାଜନୈତିକ ଦଳର କର୍ମଚାରୀମାନେ ବି କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ 2018 ମସିହାରେ ଧାରଣା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫଳ ଶୂନ। ସରକାର ଭୁଲି ଯାଇଥିଲେ ଆଉ ଶୋଇ ପଡ଼ିଥିଲେ ବୋଧେ, ଆଉ 4 ବର୍ଷ ପରେ କୁମ୍ଭକର୍ଣ୍ଣ ନିଦ୍ର ଭାଙ୍ଗିଛି। ଆଉ ଥରେ ଇଲେକ୍ସନକୁ ଦେଖିକି ଏ 2024 ସାଧାରଣ ନିର୍ବାଚନକୁ ଆଖି ଆଗ ରଖିକି ପୁନର୍ବାର ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ପୁନର୍ବାର ଉଦ୍ଘାଟନ କରୁଛନ୍ତି। ଏ ଛଳନା କ'ଣ ପାଇଁ ଆଜ୍ଞା? ଏ ପ୍ରହସନ କ'ଣ ପାଇଁ? ଯଦି ଏଇଭଳିଆ ଭାବରେ ଆଗାମୀ ଦିନରେ ଚାଲିଥିବ, ତାହେଲେ ନିଶ୍ଚିତ ଭାବରେ ଘୋର ଆନ୍ଦୋଳନ କରାଯିବ, ଆଉ ଦରକାର ପଡ଼ିଲେ ସେ ଅଞ୍ଚଳର ଭୋଟ ବର୍ଜନ ମଧ୍ୟ କରାଯିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଭବିଷ୍ୟତରେ କ'ଣ ମୋରାନ ଉପରେ ନିର୍ମାଣ ହେବ କି ବ୍ରିଜ୍, ନା ପୁଣି ପ୍ରତିଶ୍ରୁତି ଦେଇ ଓହରିଯିବେ ରାଜ୍ୟ ସରକାର? ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।